ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଯୋଗମାୟ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସାଧାରଣତଃ ଆମ ଓଡ଼ିଶାରେ ପାଖାପାଖି 38.7 ଲକ୍ଷ ହେକ୍ଟର ଜମିରେ ବର୍ଷାଦିନେ ଧାନ ଚାଷ କରାଯାଇଥାଏ। ସେହିପରି ଗଞ୍ଜାମ ଜିଲ୍ଲାରେ ପାଖାପାଖି 2,51,000 ହେକ୍ଟରରେ ଧାନ ଚାଷ କରାଯାଇଥାଏ ଏବଂ ଆମ ଚାଷୀମାନେ ବିଭିନ୍ନ ପ୍ରକାର ଧାନ ଚାଷ କରିଥାନ୍ତି। ଏହି କିଛିଦିନ ତଳେ ଆମ ରାଜ୍ୟରେ ତିତ୍ଲି ବାତ୍ୟାର ପ୍ରଭାବ ଦେଖାଦେଇଥିଲା। ବାତ୍ୟା ଦ୍ୱାରା ଧାନ ଫସଲଗୁଡ଼ିକ ପାଣି ମାଡ଼ିଯିବା ଫଳରେ ରୋଗ ପୋକର ପ୍ରାଦୁର୍ଭାବ ଦେଖାଦେଇଛି। ଏହି ବର୍ଷା ପରେ ଧାନ ଫସଲ କ'ଣ ସବୁ ଯତ୍ନ ନେବା ଦରକାର ସେହି ବିଷୟରେ ଆସନ୍ତୁ ଜାଣିବା। ଗତ ସପ୍ତାହରେ ଆମେ ସମସ୍ତେ ଅନୁଭବ କରୁଛେ, ଆମର ଦୁଃଖର କଥା ଯେ ଓଡ଼ିଶା ଗୋଟେ ପ୍ରଦେଶ ଯେଉଁଥିରେ କି ଆମର ବିଶେଷ ବହୁଳ ପରିମାଣରେ ଧାନ ଚାଷ ହୁଏ। ସାଧାରଣତଃ ଆମର ଯେତିକି ଆମର ପ୍ରାୟ 40 ଲକ୍ଷ ହେକ୍ଟର ପର୍ଯ୍ୟନ୍ତ ଧାନ ଚାଷ ଆମର ଓଡ଼ିଶାରେ ହୁଏ। ଗତ ସପ୍ତାହରେ ଯେଉଁ ଆମେ ଦେଖିଲେ ଯେ ବିଶେଷ ଯେଉଁ ବନ୍ୟା ବା ବାତ୍ୟା ହେଲା, ସେଥିରେ ଆମର ଧାନର ବହୁତ ଅଂଶ କ୍ଷତି ହୋଇଗଲା। କ୍ଷତି ହେବା ଦ୍ୱାରା କ'ଣ ହେଲା ନା, କେତେ ଜାଗାରେ ଆମର ଜଳ ବେଶୀ ହେବା ଦ୍ୱାରା କ'ଣ ହେଲା, ପବନ ସଚେତନ ଅଧିକ ହେଲା, ସେ ଗଛ ଯାକ ଯେଉଁ ଆଗ ଉଚ୍ଚା ଉଚ୍ଚା ହେଇକି ଥିଲା ସେଗୁଡ଼ାକ ପାଣିକୁ ଯାଇକି ପଡ଼ିଗଲା, ଢଳିକି ପଡ଼ିଗଲା, ଯାହାଦ୍ୱାରା କି ଆମର ଗଛର ଶେଷ ଅଂଶଟା ପାଣିରେ ବୁଡ଼ିକିରି ରହିଗଲା, ଯାହାଦ୍ୱାରା କି ଆମର ବିଶେଷ ପରିମାଣରେ କ୍ଷତି ହେବାର ସମ୍ଭାବନା ହୋଇଗଲା। ବର୍ତ୍ତମାନ ଏବେ ଚାଷୀମାନଙ୍କୁ ଅନୁରୋଧ, ତୁରନ୍ତ ଆପଣ ସେଟାକୁ ପାଣିକି ନିଗାଡ଼ି ଦିଅନ୍ତୁ। ତା ସହିତ ଆମେ ଦେଖିବା ପାଣି ଜଳ କିପରି ପରିଚାଳନା କରିବା। ଦେଖନ୍ତୁ, ଢେପ ଜମିରେ ବର୍ତ୍ତମାନ କୌଣସି ପ୍ରକାର ଜଳ ଦରକାର ନାହିଁ, କାହିଁକି ସେଥିରେ ଛୋଟ ଧାନ ଚାଷ ହୋଇଛି ଏବଂ ସେଗୁଡ଼ାକ ଆଉ 10-15 ଦିନ ଭିତରେ ପାଚିବାର ସମ୍ଭାବନା ଅଛି। ଆଉ ଗୁଡ଼ାକ ମଝିଆଳି ଜମିରେ ଯେଉଁଗୁଡ଼ାକ ଆମ ମଝିଆଳି ଜମିରେ ଆମର ଅଭ୍ୟାସଗତ ହୋଇଛି, ଆମେ ବଡ଼ ଧାନଟା ଟିକେ କରିଦେଉଛେ, କାହିଁକି ଅଧିକ ଅମଳ ପାଇବା ପାଇଁ ବୋଲିକରି। ସେ କ୍ଷେତ୍ରରେ ଆପଣମାନେ ବର୍ତ୍ତମାନ ଜଳ ଟିକେ ଦେଖିବେ, ଯେଉଁଠି ଅତିକମରେ 8-10 ସେଣ୍ଟିମିଟର ଯେପରି ଜଳ ଆମର ରହିପାରିବ କ୍ଷେତ୍ରରେ, ସେଇଟା ଆପଣ ରଖିବାକୁ ପଡ଼ିବ, କାହିଁକି ଯଦି ଜଳ କମିଯିବ ତାହେଲେ ଆମର ବହୁତ ପରିମାଣରେ କ୍ଷତି ହେବ। ଯେତେବେଳେ ପିଆଇ ଷ୍ଟେଜ୍ ଆସିକରି ଧାନ କ୍ଷୀର ଢୋକିବ ସେ ସମୟରେ ଯଦି ଜଳର ଯଦି ଅଭାବ ହେବ ତାହେଲେ ସେଗୁଡ଼ାକ ଅଗାଡ଼ି ହୋଇଯିବ, ଏଇଟା ହେଲା ପ୍ରଧାନ କଥା। ଦ୍ୱିତୀୟ କଥା ହେଲା ଯେଉଁଟା ଖାଲ ଜମି ଯେଉଁ ଅଛି ସେଥିରେ ତ ବର୍ତ୍ତମାନ ପାଣି ଭାସୁଛି ଚାରିଆଡ଼େ, ତେଣୁକରି ତାକୁ ଆପଣ ଜଳ ନିଷ୍କାସନ କରିଦିଅନ୍ତୁ। କରିଦେଇକରି ଯେତିକି ଜଳର ପରିମାଣ ଦରକାର ପଡ଼ିବ, ମୁଁ ଯେଉଁ କହିଲି 8-10 ସେଣ୍ଟିମିଟର ସେତିକି ଜଳ ଆପଣ ରଖନ୍ତୁ, ତାପରେ ଆପଣଙ୍କର ପୋକ ରୋଗର କିପରି ନିୟନ୍ତ୍ରଣ କରିପାରିବ ସେ ବିଷୟରେ ମୁଁ ଟିକେ କହୁଛି। ବର୍ତ୍ତମାନ ଧାନ ଗଛରେ ବିଶେଷ ପରିମାଣରେ ଏ ବନ୍ୟା ପରେ ଆମକୁ 3-4 ପୋକ ଆଉ 2-3 ରୋଗ ବିଶେଷ ପରିମାଣରେ ହେଉଛି। ପ୍ରଥମ ପୋକଟା ହେଲା ସାଧାରଣତଃ ବନ୍ୟା ଅଞ୍ଚଳ ଯେଉଁମାନେ ଆସିବେ ସେଗୁଡ଼ାକ କେତେ ଗୁଡ଼ିଏ ପୋକ ଆମର ଗୋଟେ ସ୍ୱାର୍ମିଂ କ୍ୟାଟରପିଲର ବୋଲି ଗୋଟେ ଆସେ, ସେ କ୍ୟାଟରପିଲରଟା ସେଗୁଡ଼ାକ ସାଧାରଣତଃ ଜଙ୍ଗଲ ଭିତରେ ଥାଆନ୍ତି, ସେଗୁଡ଼ାକ ଧାନ ଆସିକରି ଗଛ ପତ୍ର ସବୁ କାଟି ଦେଇ ପଳାଇବେ, ଏପରିକି ବହୁତ ପରିମାଣର ସାଧାରଣତଃ କ୍ଷତି ହୁଏ। ଆଉ ଗୋଟେ ସୁର୍ତି କ୍ୟାଟରପିଲର ବୋଲି ଅଛି, ସେଇଟା ସେ ପୋକଟା ସାଧାରଣତଃ ତାକୁ ଆପଣ ନିୟନ୍ତ୍ରଣ କରିବାକୁ ପଡ଼ିବ। ତାକୁ ନିୟନ୍ତ୍ରଣ କରିବାକୁ ହେଲେ ଆପଣ ଦେଖିବେ ଯେକୌଣସି ଆପଣଙ୍କର ପୋକମରା ଔଷଧ ପ୍ରୟୋଗ କରନ୍ତୁ, କାହିଁକି ବର୍ତ୍ତମାନ ଷ୍ଟେଜ୍ରେ ସେଗୁଡ଼ାକୁ ନିୟନ୍ତ୍ରଣ କରିବା ପାଇଁ ବୋଲିକରି ଆମକୁ ନିମ ତେଲ ବ୍ୟବହାର କରନ୍ତୁ। ଗୋଟେ ଲିଟର ପାଣିରେ 5 ml ମିଶାଇକରି ତାକୁ ନିମତେଲ ସନ୍ଧ୍ୟା ସମୟରେ ଆପଣ ସାଧାରଣତଃ ସେଗୁଡ଼ା ବ୍ୟବହାର କରିବେ। ଆଉ ଯଦି ଆମର ରାସାୟନିକ ଔଷଧ ମିଳୁଛି ସେଥିରେ ଆପଣଙ୍କର ପ୍ରୋପାନ ଫସ୍ ପକାନ୍ତୁ, କ୍ୱିଣ୍ଟାଲ ଫସ୍ ପକାନ୍ତୁ, କ୍ଲୋରୋପାଇଟ୍ ଫସ୍ ପକାନ୍ତୁ, ଗୋଟେ ଲିଟର ପାଣିରେ 2 ml ପକାଇକି ତାକୁ ସକାଳବେଳା ସିଞ୍ଚନ କରିବେ। ଆଉ କେତେ ଜାଗାରେ ବର୍ତ୍ତମାନ ଦେଖାଯାଉଛି ଯେ ଝିଟିକାର ପରିମାଣ ବର୍ତ୍ତମାନ ବଢ଼ିଗଲାଣି, ତେଣୁ ଝିଟିକା ବିଶେଷ ହେବ। ଏଇ ଯେଉଁ ଔଷଧ ମୁଁ କହିଲି ଏ ଔଷଧ ଦ୍ୱାରା ଝିଟିକା ମଧ୍ୟ ମରିଯିବ। ଆଉ ଗୋଟେ ସ୍କିପର ବୋଲି ଗୋଟେ ପୋକ ବାହାରିବ, ଯେଉଁଟାକି ନେଳିଆ ନେଳିଆ ନୀଳ ସାଇଜ୍ର ପୋକ ଯାକ, ବଡ଼ ବଡ଼ ପୋକ ଯାକ, ସେମାନେ ଗଛର ବିଭିନ୍ନ ଅଂଶରେ ରହିବେ, ଦିନବେଳା ସେମାନେ ଲୁଚିକିରି ରହିବେ ଗଛ ତଳେ, ଆଉ ଉପଳା ଯେତେବେଳେ ହେବ ସେମାନେ ବାହାରିକରି ଗଛର ବିଭିନ୍ନ ଅଂଶକୁ କାଟିଦେବେ। ଗଲା, ଏଇଟା ଗୋଟେ ପୋକ। ଏଇଟା ମଧ୍ୟ ଆମର ଏଇ ଯେଉଁ ଔଷଧ କହିଲି କ୍ଲୋରୋଫାଇର ଫସ୍ ବା ପ୍ରୋପେନ ଫସ୍, ଏଗୁଡ଼ାକ ଆପଣ ପକାଇକି ତାକୁ ନିୟନ୍ତ୍ରଣ କରିପାରିବେ। ମୂଳ ପୋକ ହେଲା ଯେଉଁଟା ଧାନ ଯେଉଁଗୁଡ଼ାକ ଆଉ କିଛି ସମୟ ପରେ ଆଉ ମାସକ ପରେ ପାଚିଯିବ, ସମୟ ଆସିବ ସେତେବେଳେ ଆମର କେଣ୍ଡା କଟା ପୋକ ଗୋଟେ ଲାଗେ। ସାଧାରଣତଃ ଏ କେଣ୍ଡା କୁଟ ପୋକ ଲାଗିଲା ସମୟରେ ଯେଉଁଟାକି 130 ଦିନର ଧାନ, 140 ଦିନ ଧାନର ବର୍ତ୍ତମାନ ପାଚିବାର ସମ୍ଭାବନା ଅଛି, ଆଉ 15-15 ଦିନ ପରେ ସେଥିରେ କେଣ୍ଡା କଟା ପୋକ ଲାଗିବ, କାହିଁକି ଏପରିକି ଦେଖିବେ ଆପଣ ଗୋଟିଏ ଏକର ଜମିରେ ସାଧାରଣତଃ ଗୋଟିଏ ଦିନରେ ମଧ୍ୟ ଆଜି ଭଲ ଦେଖୁଛନ୍ତି, କାଲିକି ଯଦି ଦେଖିବେ ସେ ଏକରର ଶତକଡ଼ା 60-70% କେଣ୍ଡା କଟା ପୋକ ଲାଗିଯାଇଥିବ। ସେଇଟାକୁ ନିୟନ୍ତ୍ରଣ କରିବାକୁ ହେଲେ ସାଧାରଣତଃ ଆପଣ ନିଭାନ ବା ଯେକୌଣସି ଆମର କଣ୍ଟାକ୍ଟ ପଇଜନ୍, ଯେକୌଣସି କଣ୍ଟାକ୍ଟ ପଇଜନ୍ ତାକୁ ଯଦି ଆପଣ ପକାଇବେ ତାହେଲେ ଏଇଟା ଏ ପୋକଟା ନିୟନ୍ତ୍ରଣ ହୋଇପାରିବ। ଆଉ ଗୋଟେ ହେଲା ବର୍ତ୍ତମାନ ଯେଉଁ ଚାରିଆଡ଼େ ଅଛେ ଆମର ଯେଉଁ
ସମସ୍ତେ କହୁଛନ୍ତି ଚକଡ଼ା ପୋକ ଚକଡ଼ା ପୋକ ବୋଲିକି, ଏଇଟା ଚକଡ଼ା ପୋକ ନୁହଁ, ଏଇଟାକୁ ତାକୁ ଇଂରାଜୀରେ ଆମର ବିପିଏଚ୍ ବୋଲି କହୁଛେ ବା ମାଟିଆ ଗୁଣ୍ଡି ପୋକ ବୋଲି କହୁଛେ। ଏଇଟା ବର୍ତ୍ତମାନ ଆମର ଅନୁମାନ ହେଉଛି, ବର୍ତ୍ତମାନ ଆମର ଏଇଟା ପ୍ରଥମ ଅବସ୍ଥାରେ ଲାଗିଥିଲା, ତା'ପରେ ବନ୍ୟା ପରେ ଆର ପ୍ରାଦୁର୍ଭାବ ବଢ଼ିବାର ସମ୍ଭାବନା ଅଛି। ଆକୁ ତମେ ଦେଖିବାକୁ ଦେଖିବେ ଯେ ସବୁ ଶାଗୁଆ ଅଂଶର ପୋକଯାକ ଗଛର ମୂଳ ଅଂଶରେ ସେମାନେ ରହିକି ରସ ଶୋଷିକି ଖାଇଦେଲେ ପତ୍ରଯାକ ଆସ୍ତେ ଆସ୍ତେ ହଳଦିଆ ହେଇଯାଏ, ହଳଦିଆ ହେଇକିରି ପତ୍ରଟାକୁ ଆମ ପାଳ ଭଳିଆ ପଚିଯାଏ, ଯେଉଁଟାକି ତାଦ୍ୱାରା ପଚି ଆମର କୌଣସି ପ୍ରକାର କେଣ୍ଡା ବାହାରିବାର ସମ୍ଭାବନା ନଥାଏ। ତେଣୁକରି ଏଥିରେ ଆମ ଆପଣ କିଛି ଇଏ ହେବାକୁ କେତେ ବ୍ୟତିବ୍ୟସ୍ତ ହେବାର ଦରକାର ଦରକାର ନାହିଁ, କାହିଁକି ଏ ପୋକ ମୋର ଅତି କମ୍ ସମୟ ଭିତରେ କ୍ଷେତରେ ଚାରିପଟେ ଲାଗିଯିବ, ଚକଡ଼ା ଚକଡ଼ା ହେଇକି ବହୁତ ନଷ୍ଟ କରିଦେବ ଆପଣଙ୍କର ପୋକଟା। ତେଣୁକରି ଆପଣ ଦେଖିବେ ଯେତେବେଳେ ଆରମ୍ଭ ହେବ ଆପଣଙ୍କର ବୁଦାରେ ଯଦି ଗୋଟିଏ ପୋକ ଦେଖାଯିବାର ସମ୍ଭାବନା ଅଛି, ତାହେଲେ ଆପଣ ତାକୁ ତୁରନ୍ତ ବର୍ତ୍ତମାନ ସମୟରେ ତାକୁ ସିଞ୍ଚନ ଔଷଧ ସିଞ୍ଚନ କରିବାକୁ ହେବ। ତାକୁ ନିୟନ୍ତ୍ରଣ କଲେ କାହିଁ ପୋକ ଯାହା ସବୁବେଳେ ମୂଳ ଗଛର ମୂଳ ଅଂଶରେ ଥିବେ, ତାକୁ ନିୟନ୍ତ୍ରଣ କରିବା ପାଇଁ ବୋଲେ ଆପଣ ପ୍ରତି 3-4 ଫୁଟ ଅନ୍ତରରେ ତାକୁ ଟିକେ ସାଇ ଗଛଯାକକୁ ଦୁଇପଟକୁ ଆଉଜି ଦେଇକି ତାପରେ ଔଷଧ ସିଞ୍ଚନ କରିବେ। ଏଇଟାର ମୂଳ ଔଷଧ ହେଲା ଆପଣଙ୍କର 2 ଗୋଟେ ହେଉଛି, ଗୋଟେ ଡାଇମିଥେଟ୍ ବୋଲି ମିଳୁଛି, ସେଇଟା ହେଉଛି 20 kg ବାଲିରେ ତାକୁ 0.5 ଲିଟର ଡାଇଥେମେଟ୍ ମିଶେଇବେ, କିରାସିନି 1 ଲିଟରଟି ମିଶେଇବେ, ମିଶେଇକିରି ତାକୁ ତାକୁ ସିଞ୍ଚନ କରିବେ। ଆଗେ ଔଷଧରେ କିରୋସିନିରେ ସେ ଔଷଧ ପକାଇଦେବେ, ପକାଇ ଦେଇକିରି ତାକୁ ଆପଣ 20 kg ବାଲିରେ ତାକୁ ହାତରେ ଗୋଟାଇରେ ସେ ଔଷଧ ଗୋଳେଇକିରି ସକାଳ ବେଳା ଆପଣ ତାକୁ ସିଞ୍ଚନ କର, ସେଦ୍ୱାରା ପୋକ ଯିବ। ନଥୁଆ ଆପଣ ସାଧାରଣତଃ ଯେକୌଣସି ଗୋଟେ ସିଷ୍ଟମିକ ଔଷଧ ବର୍ତ୍ତମାନ ପ୍ରୟୋଗ କରନ୍ତୁ, ବିଭିନ୍ନ କମ୍ପାନୀରେ ବିଭିନ୍ନ ପ୍ରକାର ଔଷଧ ମିଳୁଛି, ତେଣୁକରି ଆପଣ ସେଥିରେ ତାକୁ ଦେଖିକିରି ଆପଣ ସିଞ୍ଚନ କରିବେ, ସିଞ୍ଚନ କରିକିରି ଗଛ ପୋକଟାକୁ ନିୟନ୍ତ୍ରଣ କରିପାରିବେ। ଦର୍ଶକ ବନ୍ଧୁ, ପନିପରିବା ମଧ୍ୟରେ କୋବି ଜାତୀୟ ଫସଲର ଚାଷ ଏବେ ପ୍ରାୟତଃ ବର୍ଷ ସାରା ହେଲାଣି। ଅବଶ୍ୟ ରାଜ୍ୟର କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳର ପାଗ ପରିବେଶ ଏଥିପାଇଁ ଅନୁକୂଳ ରହୁଥିବାରୁ ସେଠାରେ ଚାଷୀ ଭାଇମାନେ ଫୁଲକୋବି ଆଉ ବନ୍ଧାକୋବି ଚାଷ କରିଥାନ୍ତି। ତେବେ ସାଧାରଣତଃ ସରଳ କିସମଗୁଡ଼ିକୁ ଅନେକାଂଶ ଚାଷୀ ସେପ୍ଟେମ୍ବର ମାସ ବେଳକୁ ଚାଷ ଆରମ୍ଭ କରିଦେଇଥାନ୍ତି। ଏବେ ଏହି କୋବି ଫସଲରେ କ'ଣ ସବୁ ପରିଚାଳନା ଦରକାର ରହିଛି ସେହି ବିଷୟରେ ଜାଣି ରଖିବା ନିହାତି ଦରକାର। ଏ ସମ୍ପର୍କରେ ଆସନ୍ତୁ ଜାଣିବା ଅଧିକ କିଛି ଆମର ଏହି ପ୍ରସ୍ତୁତିରୁ। ଆମର ଚାଷୀ ଭାଇମାନେ ଯେଉଁ ଫୁଲକୋବି ଚାଷ କରୁଥିଲେ ସେଇଟା ସାଧାରଣତଃ ଆପଣଙ୍କର ଆସିକି 15-20 ଦିନର ହୋଇଗଲାଣି। ତ ଏବେ ହେଉଛି ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବାର ହେଉଛି ମୁଖ୍ୟ ସମୟ, ଯେଉଁଟାକି ଆମେ ଦ୍ୱିତୀୟ ଥର ପାଇଁ ଖତ ସାର ଯେଉଁଟା ଆମେ ପ୍ରୟୋଗ କରିବା। ତ ଯେଉଁ ଆମେ ଦ୍ୱିତୀୟ ଥର ପାଇଁ ଯେଉଁ ଖତ ସାର ପ୍ରୟୋଗ କରିବା, ଯେହେତୁ ଆପଣଙ୍କୁ ଆଗରୁ କୁହାହେଇଛି ଯେହେତୁ ଆପଣ ଏକର ପିଛା ଚାଷ କରୁଛନ୍ତି, ସେଥିପାଇଁ ଆମକୁ ଯବକ୍ଷାର ଦାନ ସାର ହିସାବରେ 100 kg ୟୁରିଆ, ତା'ପରେ ଆପଣଙ୍କର 50 kg ଫସ୍ଫରସ୍ ଏବଂ 50 kg ପଟାସ୍ ସାର ଆମର ଆବଶ୍ୟକ ହୋଇଯାଇଥାଏ। ଯେତେବେଳେ ଆପଣ ନର୍ସରୀରୁ ଆଣିକି ଯେତେବେଳେ ଚାରା ଲଗାଇଥିଲେ ସେଇ ଟାଇମ୍ରେ ଆପଣ ଦେଇଦେଇଥିଲେ 50 kg ଯବକ୍ଷାର ଦାନ, 50 kg ସମ୍ପୂର୍ଣ୍ଣ ଫସ୍ଫରସ୍ ଏବଂ 50 kg ପଟାସ୍କୁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରୟୋଗ କରିଦେଇଥିଲେ। ତ ଏବେ ଯେହେତୁ ଆପଣଙ୍କର 15-20 ଦିନର ଗଛଟି ଆସିକି ହୋଇଗଲାଣି, ତ ସେଥିପାଇଁ ଆମର ଆଉ ଯେଉଁ 50 kg ଯବକ୍ଷାର ଦାନ ଯେଉଁ ବଳି ପଡ଼ିଛି ତାକୁ ଆମେ 2 ଦଫାରେ ଦେବା, ଯେଉଁଟାକି ଆପଣଙ୍କର 25 kg ଦିଆହେବ ଆପଣଙ୍କର 20 ଦିନର ଯେହେତୁ ଗଛଟି ହୋଇଗଲାଣି ସେଇଟା ଆପଣ 25 kg ଆମେ ଦେଇଦେବା। ଆଉ ଯେତେବେଳେ ଗଛଟି ଆପଣଙ୍କର 30-35 ଦିନର ହେବ ବା 35-40 ଦିନର ହୋଇଯିବ, ସେ ଟାଇମ୍ରେ ଆପଣ ଆଉ ଥରେ ସେକେଣ୍ଡ ଥାର୍ଡ ଡୋଜ୍ ଯେଉଁଟା ରହୁଛି ଆପଣଙ୍କର 25 kg ଯବକ୍ଷାର ଦାନ ସେଟାକୁ ଆପଣ ଦେଇଦେଇପାରିବେ। ସବୁବେଳେ ଧ୍ୟାନରେ ରଖନ୍ତୁ କି ଯେହେତୁ ଆପଣଙ୍କର ଏବେ ଆମର ବର୍ଷା ଦିନ ଛାଡ଼ିବାକୁ ବସିଲାଣି ଏବଂ ଏବେ ବି କ୍ୱଚିତ ଆମର ବର୍ଷା ହେଉଛି, ତ ଆମର ଘାସ ସାଧାରଣତଃ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରିଥାଏ। ତ ଘାସର ପ୍ରାଦୁର୍ଭାବ ରଖିବା ପାଇଁ ସାଧାରଣତଃ ଆମେ ଯେତେବେଳେ ଖତ ସାର ଯେତେବେଳେ ଦେଉଛେ ସେତେବେଳେ ଆମେ କ'ଣ କରିବା ନା ଗଛ ମୂଳରେ ଆପଣଙ୍କର ଯେତିକି ଅନାବଦି ଘାସ ଗୁଡ଼ିକ ଅଛି ତାକୁ କ'ଣ କରିବେ ନା ଭଲ ଭାବରେ ବାଛିଦେବେ ବା କୁଡ଼ା ଖସା କରିଦେବେ। ତାପରେ କ'ଣ କରିବେ ନା ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଯେଉଁଟା କୁହାହେଲା ଯବକ୍ଷାର ଦାନ ତାକୁ ଭଲ ଭାବରେ ଦେଇଦେବେ ଏବଂ ଗଛ ମୂଳକୁ ଆପଣ କ'ଣ କରିବେ ନା ମାଟି ଟେକିଦେବେ ବା ହୁଡ଼ା ଟେକିଦେବେ। ଦେଇପାରିବା ସୋଡ଼ିୟମ୍ ମଲିବିଡ୍ରେଟ୍ ଆପ୍ଲାଏ କରିଦେଇପାରିବେ, ନହେଲେ ଆମୋନିୟମ୍ ମଲିବିଡ୍ରେଟ୍ ତାକୁ 3-5 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ସ୍ପ୍ରେ କରିଦେଇପାରିବା, ନହେଲେ ଆପଣ ଯେତେବେଳେ ଶେଷ ଓଡ଼ ଚାଷ କରୁଛନ୍ତି ସେଇ ଟାଇମ୍ରେ ମଧ୍ୟ ଆପଣ 7 kg ମଲିବେଡ଼ନମ୍ ଯେଉଁଟା ରହୁଛି ସେଇଟା ମଧ୍ୟ ଆପଣ ସଏଲ୍ ଆପ୍ଲିକେସନ୍ ହିସାବରେ ମଧ୍ୟ ବ୍ୟବହାର କରିଦେଇପାରିବେ। ତଃ ଆମର ଜଳସେଚନକୁ ଆମର ବର୍ଷା କମିଯିବାକୁ ଲାଗିଲାଣି, ସେଥିପାଇଁ ଆପଣ ନିହାତି ଭାବରେ ମାଟିର ବତର ଦେଖିକିନା ହିଁ ଜଳସେଚନ କରନ୍ତୁ, ଯେଉଁଟାକି ଆପଣଙ୍କର ମାଟିର ବତର ଦେଖିକିନା ପ୍ରତି 7-8 ଦିନ ଇଣ୍ଟରଭାଲ୍ରେ ବା 7-8 ଦିନ ବ୍ୟବଧାନରେ ଆପଣ ନିହାତି ଭାବରେ ଜଳସେଚନ କରିଦିଅନ୍ତୁ। ତାପରେ ଆଗରୁ ଆପଣଙ୍କୁ କୁହାଯାଇଛି କି ଫିଜିଓଲୋଜିକାଲ ଡିଜର୍ଡ଼ର, ଫିଜିଓଲୋଜିକାଲ ଡିଜର୍ଡ଼ର ମାନେ ଯେଉଁଟା ଆପଣଙ୍କର ରୋଗ ଦ୍ୱାରା ହେବନି କି ପୋକ ଦ୍ୱାରା ହେବନି, ଯେଉଁଟାକି ଆପଣଙ୍କର ଅଣୁସାର ଜନ୍ତ ସମସ୍ୟା, ଯେମିତିକି ଆପଣଙ୍କୁ କୁହାହେଇଛି କି ଆଗରୁ ବ୍ରାଉନିଂ ଯେଉଁଟା ଆପଣଙ୍କର ବ୍ରାଉନ୍ ଧୂସର କଲର୍ର ହୋଇଯାଉଛି କୋବି, ଏହାଦ୍ୱାରା ମଲିବେଡ଼ନମ୍ ହ୍ୱିପ୍ଟେଲ୍ ଡେଫିସିଏନ୍ସି ଯେଉଁଟା ଆପଣଙ୍କୁ ହେଲା, ତା ସହିତ କୋବିର ଆହୁରି 2 ଡେଫିସିଏନ୍ସି ସିମ୍ପଟମ୍ ଅଛି ଯେଉଁଟାକି ହେଉଛି ବଟନିଂ। ବଟନିଂଟା କ'ଣ, ବଟନିଂ ହେଉଛି କି ଆପଣଙ୍କର ଯେଉଁ କୋବି ରହୁଛି ସେଇଟା ସାଧାରଣତଃ ଦେଖିବେ କି
ନାଇଟ୍ରୋଜେନ୍ ସାର ବା ୟୁରିଆ ଯଦି ଜନ୍ତ ସାର ଯଦି ଆପଣ ଠିକ୍ ଟାଇମ୍ରେ ପ୍ରୟୋଗ କରିନାହାନ୍ତି, ଦେଖିକି ବହୁତ ଛୋଟ ଛୋଟ ହୋଇକିନା ଆପଣଙ୍କର କୋବି ଗୁଡ଼ିକ ହେବ ଏବଂ ପତ୍ର ଗୁଡ଼ିକ ବହୁତ ପରିମାଣରେ ହୋଇଥିବ, ତ ତାକୁ ଆମେ ବଟନିଂ କହିଥାଉ। ସେଥିପାଇଁ ଚାଷୀମାନଙ୍କୁ ଯେଉଁ କୁହାହେଲା ଅନୁମୋଦିତ ପରିମାଣର ଯେଉଁ ସାର ନିହାତି ଭାବରେ ଆପଣ ଦଫା ଦଫା କରିକି ଯେଉଁ ପ୍ରୟୋଗ କରୁଛନ୍ତି ଏକାଥରେ ପ୍ରୟୋଗ ନ କରିକିନା ତାକୁ ତିନୋଟି ଦଫାରେ ଆମେ ନିହାତି ଭାବରେ ପ୍ରୟୋଗ କରିପାରିବା। ନହେଲେ ଫୋଲିଆର ସ୍ପ୍ରେ ପତ୍ର ସିଞ୍ଚନ ହିସାବରେ ମଧ୍ୟ ଆମେ 10 ଗ୍ରାମ ୟୁରିଆକୁ ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଲେ ଆପଣଙ୍କର ଯେଉଁ ବଟନିଂ ଜନ୍ତ ସମସ୍ୟା ହେଉଛି ସେଇଟା ଆଉ ଆପଣଙ୍କର ଦେଖାଯିବ ନାହିଁ। ସାଧାରଣତଃ ରୋଗ ପୋକକୁ ଦେଖିବାକୁ ଗଲେ ଆମର ଫୁଲକୋବିରେ ବିଭିନ୍ନ ପ୍ରକାର ରୋଗ ପୋକ ଜନ୍ତ ସମସ୍ୟା ବହୁତ ଭାବରେ ପରିଲକ୍ଷିତ ହୋଇଥାଏ। ଯେମିତିକି ଆପଣଙ୍କର ରୋଗ ହିସାବରେ ଦେଖିବାକୁ ଗଲେ ଲିପ୍ ସ୍ପଟ୍ ଯେଉଁଟାକି ପତ୍ର ଦାଗ ଜନ୍ତ ସମସ୍ୟା ଦେଖାଯାଇଥାଏ, ଦେଖିବେ କି ଆପଣଙ୍କର ପତ୍ରରେ ଧଳା ଧଳା କଲର୍ ଦାଗ ଭାଗିଆ ହୋଇଯାଇଥିବ ଆଉ ସେ ଯେଉଁ ଛୋଟ ଛୋଟ ଯେଉଁ ସ୍ପଟ୍ ଥିବ ସେଇଟା ଆପଣଙ୍କର ଛୋଟରୁ ବଡ଼ ସ୍ପଟ୍ରେ ପରିଣତ ହୋଇଯିବ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଖରାପ ହୋଇଯିବ, ତ ପତ୍ରଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଖରାପ ହୋଇଯିବା ଦ୍ୱାରା ଏ ଯେଉଁ ଆପଣଙ୍କର ଯେଉଁ ଫୁଲ ଫର୍ମେସନ୍ ହେଉଛି ସେଇଟା ହୋଇପାରିବ ନାହିଁ। ତ ସେଥିପାଇଁ ତାର ବ୍ରାଦୁର ରକ୍ଷା ପାଇବା ପାଇଁ ଆମେ ସାଧାରଣତଃ କାର୍ବେଡାଇଜିନ୍ ପ୍ଲସ୍ ମାଙ୍କଜ ମିଶ୍ରିତ ଗୁଣ୍ଡ ତାକୁ 2 ଗ୍ରାମ ଗୋଲ୍ଡ ଲିଟର ପାଣି ମିଶାଇକିନା ସିଞ୍ଚନ କରିଦେଇପାରିବା। ଏହା ଛଡ଼ା ଆପଣଙ୍କର ପାଉଡ୍ରି ମିଲ୍ଡୁ ବା ଆମର ଯେଉଁ କେଉଁ ପାହୁଁଶିଆ ରୋଗ ସେହି ଜନ୍ତ ସମସ୍ୟା ମଧ୍ୟ ପରିଲକ୍ଷିତ ହୋଇଥାଏ, ତ ତାର ପ୍ରଦୂର ରଖିବା ପାଇଁ ସାଧାରଣତଃ ଆମେ ଓଟେବୁଲ୍ ସଲ୍ଫର୍ ବା ସଲ୍ଫେଟ୍ ଗୁଣ୍ଡ ତାକୁ ଆମେ 2-3 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏହା ଛଡ଼ା ମେନ୍ ପୋକ ଜନ୍ତ ଯେଉଁ ସମସ୍ୟା ହୋଇଥାଏ ଗୋଟେ କୁହନ୍ତି ଠିକିରିଆ ପୋକ ବା ଯେଉଁଟାକୁ ଆମେ କହୁ ଡାଇମଣ୍ଡ ବ୍ୟାକ୍ ମଥ। ଯେଉଁ ଡାଇମଣ୍ଡ ବ୍ୟାକ୍ ମଥ ଆପଣଙ୍କର ଯଦି ହୋଇଥିବ ଆପଣ ଦେଖୁଛନ୍ତି, ତାହେଲେ ଆମେ ଲାର୍ଭିନ୍ ଗୋଟେ ମେଡିସିନ୍ ମିଳେ ଲାର୍ଭିନ୍ ତାକୁ 3 ଗ୍ରାମ ଗୋଲ୍ଡ ଲିଟର ପାଣି ମିଶାଇକିନା ଆମେ ସିଞ୍ଚନ କରିଦେଇପାରିବେ। ନହେଲେ ଆଜିକାଲି ବାୟୋଲୋଜିକାଲ କଣ୍ଟ୍ରୋଲ ମେଜର ମଧ୍ୟ ବାହାରିଲାଣି, ସେଇଟା ମଧ୍ୟ ଆମେ ଆପ୍ଲାଏ କରିଦେଇପାରିବା। ଯେମିତିକି ଆପଣଙ୍କର ଫେରୋମେନ୍ ଟ୍ରାପ୍ ଯେଉଁଟା ୟେଲୋ ଷ୍ଟିକି ଟ୍ରାପ୍ ଯେଉଁଟା ଆମେ କହୁଛୁ, ଯାହାଦ୍ୱାରା ଆପଣଙ୍କର ପୁରୁଷ କୀଟମାନେ ଆଟ୍ରାକ୍ଟ ହୋଇକି ଆସିବେ, ତ ସେଇ ଯେଉଁ ଜନ୍ତା ସେ ଜନ୍ତା ଆମେ ଏକର ପିଛା ଯେହେତୁ ଚାଷ କରୁଛୁ 12ଟି ଜନ୍ତା ହଳଦିଆ ଜନ୍ତା ଆମେ ଲଗାଇ ଦେଇପାରିବା, ଯାହାଦ୍ୱାରା କି ଆମେ ସେ ଯେଉଁ ଠିକିରିଆ ପୋକକୁ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ଯେଉଁ ନିମ୍ବ NSKE ଯେଉଁଟା 5% ଆମେ ଯେଉଁ କହୁଛୁ ନିମ୍ବ ତେଲ ଯେଉଁ ରହୁଛି, ତାକୁ ଆମେ 5 ml ଲେଖା ଗୋଲ୍ଡ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ଏଭଳି ଭାବରେ ଆମେ ନିୟନ୍ତ୍ରଣ କରିଦେଇପାରିବା। ନହେଲେ ଆପଣଙ୍କର ସବୁଠୁ ବେଷ୍ଟ ହେଲା ଦେଖିବେ କି 20:1 ବା 20:1 ରେସିଓରେ, ଯେମିତିକି ଆପଣ ଯଦି 20 ରୋ ଯଦି ଆପଣ 20 ଧାଡ଼ି ଯଦି ଆପଣ ଲଗାଇଛନ୍ତି ଫୁଲକୋବି, ତାହେଲେ ତାର ଗୋଟେ ରୋରେ ବା ଗୋଟେ ଧାଡ଼ି ଆପଣ ଲଗାଇଦେବେ ଯଦି ଆପଣଙ୍କର ମଷ୍ଟାର୍ଡ ଯେଉଁଟାକି ସୋରିଷ ଆମେ କହୁଛୁ ଲଗାଇଦେବେ, ତାଦ୍ୱାରା କ'ଣ ହେବ ନା ଦେଖିବେ କି ପୋକଟି ଫାର୍ଷ୍ଟ ସୋରିଷକୁ ଆଟାକ୍ କରିବ, ତାପରେ ଯାଇକିନା ସେ କୋବିକୁ ଆଟାକ୍ କରିବ, ତ ସେଟାକୁ ମଧ୍ୟ ଆମେ ଇଣ୍ଟରକ୍ରପ୍ ହିସାବରେ ଆମେ ବ୍ୟବହାର କରିଦେଇପାରିବା। ଏହା ଛଡ଼ା ଆପଣଙ୍କର ଆଫିଡ୍ ଶୋଷକ ଜନ୍ତ ପୋକ ସମସ୍ୟା ଯେଉଁ ଦେଖାଯାଇଥାଏ, ଆଉ ଗୋଟେ ହେଉଛି ଆପଣଙ୍କର ଜଉ ପୋକ ଯେଉଁଟା ମେଞ୍ଚା ମେଞ୍ଚା ହେଇକି ଦେଖିବେ କି ପତ୍ରର ବ୍ୟାକ୍ ସାଇଡ଼୍ରେ ବା ପଛରେ ଲାଗିଥିବେ, ତ ତାର ପ୍ରଦୂର ରଖିବା ପାଇଁ ସାଧାରଣତଃ ଆମେ ଥାଇଓମିଥୋକ୍ସିମ୍ ତାକୁ ଆମେ 1 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ନହେଲେ ଆମର ଆଜିକାଲି ବିଭିନ୍ନ ପ୍ରକାର ଭଲ ଭଲ ମେଡିସିନ୍ମାନ ମଧ୍ୟ ବଜାରକୁ ଆସିଲାଣି, ଯେମିତିକି ଆପଣଙ୍କର ଏସିଡାମିପ୍ରିଡ୍ ଆଉ ଇମିଡାକ୍ଲୋପ୍ରିଡ୍ ଯେଉଁ ରହୁଛି ସେଇଟା ଆମେ 0.5 ଗ୍ରାମ ବା 0.5 ml ଲେଖା ଗୋଟେ ଲିଟର ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିଦେଇପାରିବା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର, ଆଉ ସେଥିପାଇଁ ଆମେ ଯାଉ ଫୁଲ ବଜାରକୁ। ଆପଣ ଏତେ କିସମର ଫୁଲକୁ ଦେଖି ବିମୋହିତ ହେଲାବେଳେ କେବେ ଭାବିଛନ୍ତି କି ଏହି ଫୁଲ ସବୁ କେଉଁଠୁ ଆସୁଛି, ଆଉ ବଜାରକୁ ଚାହିଁ ଫୁଲ ଚାଷ ମଧ୍ୟ କରିବା ଦରକାର। ଯେତେଗୁଡ଼ିକ ଫୁଲ ଅଛି ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ସ୍ୱତନ୍ତ୍ର। ଏହି ସମୟରେ ଚାଷୀମାନେ ବୈଜ୍ଞାନିକ ପଦ୍ଧତିରେ ଗେଣ୍ଡୁ ଫୁଲ ଚାଷ କରି କିପରି ଲାଭବାନ ହୋଇପାରିବେ ସେହି ବିଷୟରେ କେନ୍ଦ୍ରାପଡ଼ା ଜିଲ୍ଲା ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କିଛି ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା। ବର୍ଷା ଦିନେ ଆମେ କେମିତି ଗେଣ୍ଡୁ ଫୁଲ ଚାଷ କରିପାରିବା ସେଇ ତାର ଗୋଟେ ଆମର ଏଠି ଲଗା ହେଇଯାଇଛି, କିନ୍ତୁ ଆମେ ଫୁଲ ଚାଷ ସବୁବେଳେ ଆମେ ଡିପେଣ୍ଡ କରୁଛୁ ଆମ ପଡ଼ୋଶୀ ରାଜ୍ୟ ଯେମିତି କଲିକତାରୁ ଆମର ସବୁ ଫୁଲ ବ୍ୟବସାୟୀ ଆସି ଆମ ଏଠି ଓଡ଼ିଶାରେ ସେମାନେ ବ୍ୟବସାୟ କରୁଛନ୍ତି, କିନ୍ତୁ ଆମର ଚାଷୀ ଭାଇମାନେ ଏବେ ସକ୍ଷମ ହେଲେଣି ଏବଂ ଏଇ ଫୁଲ ଚାଷ ଯଦି ଆମେ କରିବା ତାହେଲେ ଆମେ ଦେଖିବା ଧାନ ଚାଷ କିମ୍ବା ପନିପରିବା ଚାଷ ଯେଉଁ କରୁଛେ ତାଠୁ ବି ଅଧିକ ଆମେ ଲାଭବାନ ହୋଇପାରିବା। ତେଣୁ ଏଇ ଫୁଲ ଚାଷରେ ଆମେ ଯଦି ବ୍ୟବସାୟିକ ଭିତ୍ତିରେ ଫୁଲ ଚାଷ କରିବା ସାଧାରଣତଃ ଦେଖିବେ ସବୁବେଳେ ଆମ ଓଡ଼ିଶାରେ ସବୁବେଳେ ଡିମାଣ୍ଡ ରହିଥାଏ ଆମର ହେଉଛି ଗେଣ୍ଡୁ ଫୁଲ ଚାଷ କିମ୍ବା ରଜନୀଗନ୍ଧା ଫୁଲର ଚାଷ ଏବଂ ଗ୍ଲାଡ଼ିଓଲି ଏବଂ ଅର୍କିଡ଼,
ଏହି ଚାରୋଟି ଫୁଲ ବ୍ୟବସାୟିକ ଭିତରେ ବର୍ତ୍ତମାନ ଚାଷ କଲେଣି ଏବଂ ଆମେ ସେହି କୃଷି ବିଜ୍ଞାନ କେନ୍ଦ୍ର ବାଲେଶ୍ୱର ଦ୍ୱାରା ଏହାକୁ ଆମେ ଟ୍ରେନିଂ ମାଧ୍ୟମରେ ବି ବହୁ ଚାଷୀଙ୍କୁ ଆମେ ଫୁଲ ଚାଷ ବିଷୟରେ ଆମେ ପ୍ରଶିକ୍ଷଣ ଦେଲୁଣୁ। ଭାବୁଛି ଆମର ଚାଷୀ ଭାଇମାନେ ସକ୍ଷମ ହେଲେଣି, ବର୍ତ୍ତମାନ ଏବେ ଫୁଲ ଚାଷ ଆରମ୍ଭ କଲେଣି। ଯଦି ଆପଣ ଏହି ବର୍ଷା ଦିନେ ଫୁଲ ଚାଷ କରୁଛନ୍ତି ତାହେଲେ ଆମେ ଦେଖିବା ଯେ ଗେଣ୍ଡୁ ଫୁଲ ଚାଷ ଗୋଟେ ଭଲ ଲାଭଦାୟକ ଫସଲ, କାରଣ ଦେଖିବେ ଏବେ ବର୍ତ୍ତମାନ ସବୁ ପୂଜା ପର୍ବରେ ସବୁ ଦେଖିବେ ଆପଣଙ୍କର ଏଇ ଗେଣ୍ଡୁ ଫୁଲର ଚାହିଦା ଅଧିକ ରହିଛି। ଆସନ୍ତୁ ଦେଖିବା ଆମେ କେମିତି ବ୍ୟବସାୟିକ ଭିତରେ ଏଇ ଗେଣ୍ଡୁ ଫୁଲ ଚାଷ କରିପାରିବା। ଯଦି ଆମେ ଦେଖୁଥିବେ ଗେଣ୍ଡୁ ଫୁଲ ସାଧାରଣତଃ ଦୁଇ ପ୍ରକାର କିସମ ଭଳିଆ ଆସିଥାଏ, ଗୋଟେ ହେଉଛି ଆମେ କହୁଛେ ଫ୍ରେଞ୍ଚ ମେରିଗୋଲ୍ଡ, ଆଉ ଗୋଟେ ଆଫ୍ରିକାନ୍ ମେରିଗୋଲ୍ଡ। ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁଟା ଆମେ କହୁଛେ, ଏଇ ଦୁଇ ଟାଇପ୍ର ଆମର ଗେଣ୍ଡୁ ଫୁଲ ଆସେ। ଆଫ୍ରିକାନ୍ ଗଛ, ଆଫ୍ରିକାନ୍ ମେରିଗୋଲ୍ଡ ଯେଉଁଟା ଅଛି, ଏଇଟାକ ଗଛ ସାଧାରଣତଃ ଟିକେ ଡେଙ୍ଗା ଡେଙ୍ଗା, ଆପଣଙ୍କର 90 ସେଣ୍ଟିମିଟର ହାଇଟ୍ ହେଇଥାଏ। ଏବଂ ଫ୍ରେଞ୍ଚ ମେରିଗୋଲ୍ଡ ଯେଉଁଟା କହୁଛେ ଆମେ, ସେଇଟା ହେଉଛି ଡ୍ୱାର୍ଫ ଟାଇପ୍, ବାମନ ଗଛ ଭଳିଆ ଆମର ଥାଏ। ଆଫ୍ରିକାନ୍ ମେରିଗୋଲ୍ଡ ଆଉ ଇଏଟା ଟିକେ ଆପଣଙ୍କର ଦେଖିବେ ଲୁଜ୍ ଫ୍ଲାୱାର ହିସାବରେ ଯଦି ଆପଣ ବଜାରରେ ବିକୁଛନ୍ତି ତାହେଲେ ଆଫ୍ରିକାନ୍ ମେରିଗୋଲ୍ଡ ଠିକ୍ ଅଛି। ଆଉ ଯଦି ଆପଣଙ୍କର ଗାର୍ଲାଣ୍ଡ ହଉ, ମାଳ ହଉ, କିମ୍ବା ଆପଣଙ୍କର ଫୁଲତୋଡ଼ାରେ ତାକୁ କରୁଛନ୍ତି ତାହେଲେ ଫ୍ରେଞ୍ଚ ମେରିଗୋଲ୍ଡଟାକୁ ଆପଣ ଚାଷ କରିପାରିବେ। ଏହାର ଦୁଇଟି ଭଲ କିସମ ଆମେ କହୁଛେ ଯେ ଆମର କୃଷି ବିଜ୍ଞାନ କେନ୍ଦ୍ର ତରଫରୁ ଆମେ ସାଧାରଣତଃ ଚାଷୀଙ୍କୁ ଦୁଇଟି କିସମ ଆମେ ଯେଉଁଗୁଡ଼ାକ ବ୍ୟବସାୟିକ ଭିତରେ କରିପାରିବେ ଏବଂ ଲାଭଦାୟକ ହେଇପାରିବ ସେଇଟା ଗୋଟେ ହେଉଛି ସେରାକୋଲା କିସମ, ଆଉ ଗୋଟେ ରହୁଛି ପୁଷା ନାରଙ୍ଗୀ। କିନ୍ତୁ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଯେଉଁ ଆପଣ ଗେଣ୍ଡୁ ଗଛ ଦେଖୁଛନ୍ତି, ବ୍ୟବସାୟିକ ଭିତରେ ଆମେ କେମିତି ବୈଜ୍ଞାନିକ ପଦ୍ଧତିରେ ଆମେ ଚାଷ କରିଛୁ, ସେଇଟା ହେଉଛି ପୁଷା ନାରଙ୍ଗୀ। ଏହା ଗୋଟେ ଉତ୍ତମ କିସମ, ଏହା ସାଧାରଣତଃ ଆର ଅବଧି ହେଉଛି ଆମର 90 ଦିନରୁ 95 ଦିନ ଭିତରେ ଏହା ଗଛ ଲଗେଇବାଠୁ ଅମଳ ଯାଙ୍କେ ଆମର ଲାଗିଥାଏ। ଏବଂ ଏହି କିସମଟା ହେଉଛି ବର୍ଷା ଦିନେ ସାଧାରଣତଃ ଟିକେ ଦେଖିବେ ଗଛ ଡେଙ୍ଗା ଡେଙ୍ଗା ହୁଏ, କିନ୍ତୁ ଯଦି ଆପଣ ତାର ପ୍ରକୃତ ପରିଚାଳନା କରିପାରିବେ, ବୈଜ୍ଞାନିକ ପଦ୍ଧତିରେ ଯଦି ଚାଷ କରିବେ ତାହେଲେ ବି ଆପଣ ଆକୁ ବାମନ କରିକି ରଖିପାରିବେ। ଆଉ ଏହି ଫୁଲଟି ସାଧାରଣତଃ ଆପଣଙ୍କର ବହୁତ କମ୍ପାକ୍ଟ ଏବଂ ନାରଙ୍ଗୀ କଲର୍ର, ଯେଉଁଟାକ କମଳା କଲର୍ର ହେଇଥାଏ। ଏବଂ ସେଲ୍ଫ ଲାଇଫ୍ ଆମର ଯେଉଁଟା କହୁଛେ ବେଶୀ ଦିନ କେମିତି ଫୁଲଟା ରଖିପାରିବ, ତାର ସହଣି ଶକ୍ତି ଅଛି ଏବଂ ବେଶୀ ଦିନ ରହିପାରିବ। ଆସନ୍ତୁ ଆମେ ଦେଖିବା ଆକୁ କେମିତି ବ୍ୟବସାୟିକ ଭିତରେ ଆମେ କରିବା। ସାଧାରଣତଃ ଆମେ ବର୍ଷା ଦିନର ଯେଉଁ ଆମେ କରୁଛେ, ଜୁନ୍ ମାସର ଶେଷ ଭାଗରୁ ଆମେ ଏହାକୁ, ଯଦି ଆପଣ ଦୁଇ ପ୍ରକାର ଆମର ଏଇଟା ପ୍ଲାଣ୍ଟିଂ କରାଯାଏ, ଯଦି ଆପଣଙ୍କର ମଞ୍ଜି ଦ୍ୱାରା ହେଇପାରେ କିମ୍ବା ଆପଣଙ୍କର କଟିଂ ଦ୍ୱାରା ବି ଆପଣ ଏହାକୁ କରିପାରିବେ, ଚାରା ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କର ମଞ୍ଜି ଦ୍ୱାରା କରୁଛନ୍ତି, ପ୍ରଥମେ ନର୍ସରୀ ବେଡ଼୍ରେ ଆପଣଙ୍କର ମଞ୍ଜିକି ପକେଇବେ, ଯେତେବେଳେ ଗଛ ହେଇଗଲା ପରେ ଆପଣ ତାକୁ ମୁଖ୍ୟ ଜମିରେ ଲଗେଇ ପାରିବେ। ଯଦି କଟିଂ କରୁଛନ୍ତି ତାହେଲେ ଅଗ ଭାଗରୁ ଆପଣ ସବୁ କଟିଂ ଯେଉଁ ଆଗରୁ ଲଗେଇଥିବେ, ଯେଉଁ ଗଛଗୁଡ଼ାକ ଥିବ ତାର ଅଗ ଭାଗରୁ ସବୁ ଆମେ ଯଦି କଟିଂ ସଂଗ୍ରହ କରିକି ସେଥିରେ ଟିକେ ହରମୋନ୍, ଯେଉଁଟା କହୁଛନ୍ତି ଆମର ସେରାଡେକ୍ସ, ସେଥିରେ ଟିକେ ନାକୁ ଲଗେଇକି ଯଦି ଆମେ ମାଟିରେ ପୋତିଦେବା ତାହେଲେ ଆମର ନର୍ସରୀ ବେଡ଼୍ରେ ପୋତିଦେବା ତାହେଲେ ଇଏ ସହଜରେ ଚେର ହେଇଯାଏ ଏବଂ ଚେର ହେଇଗଲା ପରେ ଆମେ ତାକୁ ମୁଖ୍ୟ ଜମିରେ ଲଗେଇ ପାରିବା। ଆଉ ଆକୁ ସାଧାରଣତଃ ଏଇ ବର୍ଷା ଦିନେ ଯଦି ଆମେ ଚାଷ କରୁଛେ ତାହେଲେ ଟିକେ ବେଶୀ ଯତ୍ନବାନ ହେବା ଦରକାର ଶୀତ ଦିନ ଅପେକ୍ଷା, କାରଣ ବର୍ଷା ଦିନେ ଆମେ ଯଦି ଜମିରେ ଜଳ ଜମି ରହିବ ତାହେଲେ ଏହା କ୍ଷତିକାରକ ହେଇପାରିବ, ଫସଲକୁ ନଷ୍ଟ କରିଦେବ। ସବୁବେଳେ ଚିନ୍ତା କରିବା ଯେମିତି ବର୍ଷା ବେଶୀ ହେଲେ ବି ଆମେ କେମିତି ଆକୁ ଜଳରୁ ନିଷ୍କାସନ କରିପାରିବା, ଯେମିତି ପାଣି ଜମି ରହିବନି। ଆଉ ଏସବୁ କଲେ ଆମେ ଭଲ ଗଛ ପାଇବା ଏବଂ ରୋଗମୁକ୍ତ ଗଛ ହେବ। ଆଉ ଗୋଟେ ବର୍ଷା ଦିନେ ଦେଖିବେ ଆପଣଙ୍କର ସାଧାରଣତଃ ଅନାବନା ଘାସ ବେଶୀ ଆସିଯାଏ, କାରଣ ଯେହେତୁ ପାଣି ସଫିସିଏଣ୍ଟ ପାଏ ତେଣୁ ଅନାବନା ଘାସ ଆସିଯାଏ। ତେଣୁ ଯଦି ଆମକୁ ଜମିରୁ ଘାସ ମୁକ୍ତ ରଖିବା ତାହେଲେ ଆମର ଗଛ ରୋଗମୁକ୍ତ ରହିବ ଏବଂ ଅମଳ ବି ଅଧିକ ଦେବ। ଏଥିରେ ଆମେ ଯେଉଁ ସାର ଲଗେଇଲା, ଆମର ଯେଉଁ ସାର ଦେଉଛେ, ଗେଣ୍ଡୁ ଗଛ ଟିକେ ହାଡ଼ି ପ୍ଲାଣ୍ଟ ତେଣୁ ତାକୁ ଟିକେ ସାର ବି ଦରକାର ହୁଏ। ଆମେ ଯଦି ଗୋଟେ ହେକ୍ଟର ଚାଷ କରୁଛେ ତାହେଲେ 200 କେଜି ନାଇଟ୍ରୋଜେନ୍, 100 କେଜି ଫସ୍ଫରସ୍ ଏବଂ 100 କେଜି ପଟାସ୍ ସାର ଗୋଟେ ହେକ୍ଟର ପିଛା ଦରକାର କରିଥାଏ। ଆମେ ଲଗେଇଲା ସମୟରେ ସାଧାରଣତଃ 100 କେଜି ନାଇଟ୍ରୋଜେନ୍, 100 କେଜି ଫସ୍ଫରସ୍ ଏବଂ 100 କେଜି ଆମର ପଟାସ୍ ସାର ଦେଇକି ଲଗେଇଥାଏ ଏବଂ ତାର 30 ଦିନ ପରେ ବାକି 100 କେଜି ନାଇଟ୍ରୋଜେନ୍କୁ ଆମେ ଯଦି ପ୍ରୟୋଗ କରିବା ଏବଂ ଭଲ ଭାବରେ ତାକୁ ପ୍ରୟୋଗ କରିକି ହୁଡ଼ା ଟେକିବା, ମାଟି ଟିକେ ତା ମୂଳକୁ ମୂଳକୁ ଦେବା, ସାଧାରଣତଃ ଗଛ ଟିକେ ବର୍ଷା ଦିନେ ଜଳ ପାଇବା ସହିତ ଗଛ ଟିକେ ଡେଙ୍ଗା ଡେଙ୍ଗା ବଢ଼ିଯାଏ। ତେଣୁ ଆମେ ଗଛ ଲଗେଇବାର 40-45 ଦିନ ପରେ ଯଦି ଅଗ ଗୁଡ଼ିକ ଆମେ ଟିକେ ଯେଉଁ ଛିଣ୍ଡେଇ ଦେବା, ତାକୁ ପିଞ୍ଚିଂ କହନ୍ତି, ଯଦି ଏଇଭଳିଆ କରିବା ତାହେଲେ ଗଛ ଆମେ ତାକୁ ବୁସି ଟାଇପ୍ର ଏବଂ ବାମନ କରିକି ରଖିପାରିବା ଏବଂ ଅତ୍ୟଧିକ ଫୁଲ ସେଥିରେ ବି ଆସିପାରିବ। ଏବଂ ଜଳ ନିଷ୍କାସନ ପାଇଁ ଆମେ ଡ୍ରେନେଜ୍ ସିଷ୍ଟମ୍ କରିବା ତାହେଲେ ଆମର ଏଥିରେ ଅଧିକ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି ଆସନ୍ତୁ ଜାଣିବା। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ନାରାୟଣପୁର ଗ୍ରାମର ଚାଷୀ ବଳରାମ ପ୍ରଧାନ ସେ ବର୍ଷା ଦିନିଆ ବ୍ରଏଲର କୁକୁଡ଼ା ଓ ଫାର୍ମର ଯତ୍ନ ବିଷୟରେ ଜାଣିବାକୁ ଚାହିଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ। ଗୋଟେ ଫାର୍ମର ପ୍ରଥମ ଜିନିଷ ହେଉଛି ତାର ଘରର ଛପର ଏବଂ ତା ଘରର ତଳ ଭାଗ, ଯୋଉଟାକୁ ଫ୍ଲୋର ବୋଲି କୁହାଯାଏ। ଆପଣ ଯଦି ଏଇ ବର୍ଷା ଦିନରେ ଘରର ଫ୍ଲୋରର ଠିକ୍ ଭାବରେ ଯତ୍ନ ନ ନେଇପାରିବେ ତାହେଲେ ଏମାନଙ୍କୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ ମଧ୍ୟ ହେଇପାରେ, କୁକୁଡ଼ାମାନଙ୍କର ମୃତ୍ୟୁହାର ମଧ୍ୟ ବଢ଼ିଯାଇପାରେ। ଦ୍ୱିତୀୟ ଜିନିଷ ହେଉଛି ଏହି ଫ୍ଲୋରରେ ପଡ଼ିବା ଚଷୁ ବା ପଡ଼ୁଥିବା ତାଙ୍କ ପାଇଁକା ବେଡିଂ ମ୍ୟାଟେରିଆଲ ଯାହାକି ଭବିଷ୍ୟତରେ ଲିଟର ତିଆରି କରିବ। ଲିଟରର ଅର୍ଥ ହେଉଛି ତାଙ୍କର ମଳ ଏଇ ଚଷୁ ସହିତ ବା ଘାସ ସହିତ ବା କୁଟା ସହିତ ଯଦି ମିଶିଯାଏ ତାହେଲେ ସେ କ'ଣ କରିବ ନା ଏହାର ଗୋଟେ ଦୁର୍ଗନ୍ଧ ଦାତ କରିପାରେ। ବର୍ଷା ଦିନରେ ପାଣିର ଛିଟକା ଏବଂ ସେମାନଙ୍କର ଝାଡ଼ାରେ ଥିବା ଜଳୀୟ ବାଷ୍ପ ବା ଜଳକଣାର ପରିମାଣ ଏ ଚଷୁଗୁଡ଼ିକ ମଧ୍ୟ ପଚାଇ ଦେଇପାରେ। ଏ ପଚିବାର ପରିଣତି ହୋଇଥାଏ ବହୁତ ପରିମାଣରେ ଗନ୍ଧ ହୁଏ ଯାହାକି ଆମୋନିଆ ଗ୍ୟାସ ତିଆରି କରେ ଏବଂ କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରିପକାଏ ଏବଂ ମୃତ୍ୟୁହାର ଅଧିକ ପରିମାଣରେ ବଢ଼ାଇ ଦିଏ। ସମ୍ପୂର୍ଣ୍ଣ ରୂପରେ ଆପଣ ଯଦି ଏହି ଫ୍ଲୋରର ଯତ୍ନ ନେବାକୁ ଚାହୁଁଛନ୍ତି ତାହେଲେ ଏ ଚଷୁଗୁଡ଼ିକ ଯେଉଁଗୁଡ଼ିକ ଦୁର୍ଗନ୍ଧ ଦେଉଛି ତାକୁ ସମ୍ପୂର୍ଣ୍ଣ ରୂପରେ ବାହାର କରିଦେବା ଦରକାର। ବାହାର କରିସାରିଲା ପରେ ଖାଇବା ଚୂନ ଆପଣ ପ୍ରତ୍ୟେକ ସ୍କୋୟାର ଫିଟ୍ ପ୍ରତି 250 ଗ୍ରାମ ଲେଖାଏଁ ପାଣିରେ ଗୋଳେଇ ଆପଣ ତାକୁ ଯଦି ଲେପିଦେବେ ତାହେଲେ ମଧ୍ୟ ଏହା ବହୁତ ପରିମାଣରେ ଲାଭଦାୟକ ହୋଇଥାଏ। ବ୍ଲିଚିଂ ପାଉଡର ଆପଣ ମଧ୍ୟ ପାଣିରେ ବୁଡ଼େଇ ପାରି ଏବଂ ତାକୁ ଯଦି ଆପଣ ଫ୍ଲୋର ଭିତରେ ଢାଳି ଦିଅନ୍ତି ତାହେଲେ ମଧ୍ୟ ଏହା ବୀଜାଣୁ ଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ମାରିଦେବ ଏବଂ ବିଶୋଧନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ହୋଇପାରିବ, ଯାହାପରେ କି ଆପଣ ପୁଣି ଥରେ ନୂଆ ଚଷୁ ଆପଣ ଏଥିରେ ପକେଇଲେ ତାହା ମଧ୍ୟ କୁକୁଡ଼ାମାନଙ୍କୁ ଆରାମଦାୟକ ହୋଇଥାଏ। ନୂଆ ଚଷୁର ମୋଟେଇ ଏହି ବର୍ଷା ଦିନମାନଙ୍କରେ ଉଷ୍ମତା ପ୍ରଦାନ କରିବା ପାଇଁକା ମୁଖ୍ୟତଃ 2 ଇଞ୍ଚ ବହଳର ହୋଇଥିବା ଦରକାର ଯାହାକି ତାଙ୍କୁ ସମ୍ପୂର୍ଣ୍ଣ ପରିମାଣରେ ଉଷ୍ମତା ଦେଇପାରିବ ଏବଂ ବର୍ଷାର ପାଣି ଛିଟକାରୁ ମଧ୍ୟ ଏ ପ୍ରକାରର ପୋକ ସୃଷ୍ଟି ହେବାରୁ ମଧ୍ୟ ରକ୍ଷା କରିପାରିବ। ଛାତରେ କଣା ହୋଇନଥିବା ଦରକାର। ଛାତରେ ଯଦି ସାମାନ୍ୟତମ କଣା ହୋଇଥିବ ତାହେଲେ ବର୍ଷା ପାଣିଗୁଡ଼ିକ ଏହି କଣା ବାଟେ ପଡ଼ି ଚଷୁଗୁଡ଼ିକ ମଧ୍ୟ ମଇଳା କରିଦେଇପାରନ୍ତି ଏବଂ ଚଷୁଗୁଡ଼ିକ ଓଦା ହୋଇଗଲେ କୁକୁଡ଼ାମାନଙ୍କୁ ସନ୍ତସନ୍ତିଆ ଜାଗା ସୃଷ୍ଟି କରିବାରେ ସମ୍ପୂର୍ଣ୍ଣ ରୂପରେ ସହାୟକ ହୋଇଥାଏ ଏବଂ ଏ ପ୍ରକାର ଜିନିଷ ମଧ୍ୟ ଆମୋନିଆ ଗ୍ୟାସକୁ ଅଧିକ ପରିମାଣରେ ସୃଷ୍ଟି କରିବାରେ ସହାୟକ ହୋଇଥାଏ ଯାହାକି କୁକୁଡ଼ାମାନଙ୍କୁ ଅସ୍ତବ୍ୟସ୍ତ କରେ ଏବଂ ତାଙ୍କୁ ମାରିବାରେ ସହାୟକ ହୋଇଥାଏ। ତେଣୁକରି ଆପଣ ଆଲକାତରା ହେଉ, ପିଚୁ ହେଉ, କିମ୍ବା ନୂଆ ଆଜବେଷ୍ଟସର ଖଣ୍ଡ ବା କୁଲ୍ ସିଟ୍ ମାନଙ୍କର ଖଣ୍ଡ ତା ଉପରେ ଦେଇ ସମ୍ପୂର୍ଣ୍ଣ ରୂପରେ ତାର ପ୍ରତିକାର ବ୍ୟବସ୍ଥା କରିବା ନିହାତି ଭାବରେ ଜରୁରୀ। ଯଦି ସମ୍ପୂର୍ଣ୍ଣ ଭାବରେ ନୂଆ ଉପାୟରେ କିଛି କରିବାକୁ ଚାହୁଁଛନ୍ତି ତାହେଲେ ଟାର୍ପୋଲିନ୍ ହେଉ ବା ପଲିଥିନ୍ ହେଉ ତାକୁ ଯଦି ମଧ୍ୟ ଆପଣ ଆଜବେଷ୍ଟସ ଉପରେ ଫିଟ୍ କରିଦେବେ ତାହେଲେ ମଧ୍ୟ ଏହା ବର୍ଷା ପାଣିଗୁଡ଼ିକୁ ନିଗିଡ଼େଇ ଦେବ ଏବଂ ଏହାଫଳରେ ଆପଣ ମଧ୍ୟ ବର୍ଷା ପାଣିଗୁଡ଼ିକ ଭିତରକୁ ପ୍ରବେଶ କରିବାରେ ସହାୟକ ହୋଇପାରିବ ନାହିଁ। ବର୍ଷା ପାଣିର ଛିଟକା ଯାହାକି ଜାଲି ବାଟେ ପ୍ରବେଶ କରିପାରିବ, ଜାଲି ବାଟେ ତାଙ୍କୁ ଯଦି ପ୍ରବେଶ କରିବାକୁ ରୋକିବାକୁ ଚାହୁଁଛନ୍ତି ତାହେଲେ ଆପଣ ଟାର୍ପୋଲିନ୍ ହେଉ ବା ଧଳା ହେଉ କିମ୍ବା ନୀଳ କଲର ଟାର୍ପୋଲିନ୍ ଯାହାକି ଭିତର ପାଖକୁ ଆଟମସ୍ଫିୟର ଯାହାକୁ ଜଳବାୟୁ ବୋଲି କହୁଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପରେ କୁଲ୍ ରଖିବ ସେ ପ୍ରକାର ପାଲ ବା କୌଣସି ପ୍ରକାର ପଲିଥିନ୍ ଆପଣ ମଧ୍ୟ ଜାଲରେ ବ୍ୟବହାର କରିପାରିବେ। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 1800-41-92-155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।